ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ଯାଜପୁର ଗ୍ରାମ ନିକଟରେ ଚଳିତ ବର୍ଷ ଜାନୁଆରୀ 8 ତାରିଖରେ ଏକ ଗାଡ଼ି ଦୁର୍ଘଟଣା କାଳିଦାସ ପ୍ରଧାନ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ମାତ୍ର ତାଙ୍କ ପରିବାର ପକ୍ଷରୁ ଏହା ଏକ ହତ୍ୟା କାମଡ଼ ବୋଲି ଅଭିଯୋଗ ହୋଇଥିଲା। ଏ ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ 8x20 ନମ୍ବରରେ ଏକ କେସ୍ ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଏହି ହତ୍ୟାକାଣ୍ଡରେ ଏକ ଟ୍ରାକ୍ଟର ଏବଂ ବାଇକ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଭାସ୍କର ବିଶ୍ୱାଳ, ଛବିଳ ସ୍ୱାଇଁ, ପ୍ରଭାକର ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାରା ଶର୍ମା ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ଜେନା ଓ ପାରଳା ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ଥିଲେ। ବହୁତ ଗୁଡ଼େ ଫୋରମ୍ରୁ ଆମକୁ ଏବେ ପିଟିସନ୍ ଆସିସାରିଲାଣି, ତ ନିହାତି ଭାବରେ ଏବେ ତ କେସ୍ଟା ଇନକ୍ୱାରି ହୋଇଯାଇଛି। ଆଉ ଲୋକଙ୍କ ଡେମୋକ୍ରାସିରେ ରାଇଟ୍ ଅଛି କି ସେମାନେ ସବୁଆଡ଼େ ଯାଇପାରିବେ, ଏବଂ ସେମାନେ ଗଲେ ବୋଲି ହୁଏତ ଆମେ ବି ଆଉ ଟିକେ ତଦନ୍ତ କଲୁ ଏବଂ ଫାଇଣ୍ଡ ଆଉଟ୍ କଲୁ। କାହିଁକି ଆପାରେଣ୍ଟଲି ସବୁ ପ୍ରକାରର ଷଡ଼ଯନ୍ତ୍ର ରଚା ହେଇଥିଲା କି ଏତେ ଗୋଟେ ଆକ୍ସିଡେଣ୍ଟ ହିଁ ଲାଗୁ, କାହିଁକି ସେଦିନ ଗୋଟେ ଟ୍ରାକ୍ଟର ଚଢ଼ିଯାଇଛି ଏବଂ ତାପରେ ସେମାନେ ଥାନାକୁ ଆସିଲେ। ଆପାରେଣ୍ଟଲି ସବୁ ହିସାବରେ ଆକ୍ସିଡେଣ୍ଟ ହିଁ ଲାଗୁଥିଲା। ତ ତାକୁ ଯେଉଁ ତାଙ୍କର ଲୋକଙ୍କର ଲୋକ ଭଏସ୍ କଲେ, ଲୋକ ଏଲେଜ୍ କଲେ ବୋଲିକି ହିଁ ଆମେ ଫାଇଣ୍ଡ ଆଉଟ୍ କଲୁ। ତ ଆଇ ଶୁଡ଼୍ ଥ୍ୟାଙ୍କ୍ ଦ ପିପୁଲ୍ ଅଫ୍ ଯାଜପୁର ବି, ସେମାନେ ଆମକୁ ଗୋଟେ ଚ୍ୟାଲେଞ୍ଜ ଥ୍ରୋ କଲେ ଆଣ୍ଡ ୱି କୁଡ୍ ଫାଇଣ୍ଡ ଆଉଟ୍ ଦ ଟ୍ରୁଥ୍। ଯାଜପୁର ଲୋକ ଯେହେତୁ ଏଲେଜ୍ କରିଥିଲେ ଏଇଟା ଗୋଟେ ମର୍ଡ଼ର, ଏବଂ ଆମେ ତଦନ୍ତରେ ପାଇଲୁ କି ଏଇଟା ଆକ୍ସିଡେଣ୍ଟ ରୂପ ଦେଇକରି ଏଠି ଏଇଟା ଗୋଟେ କୋଲ୍ଡ ବ୍ଲଡେଡ୍ କନ୍ସ୍ପିରେସି ଥିଲା ଏବଂ ମର୍ଡ଼ର ହେଲା। ତ ସେଇଟା ଆମେ କ୍ଲାରିଫାଏ କରିଦେବା ପାଇଁ ଚାହୁଁଥିଲୁ। ତ ଏଇଟା ବେସିକାଲି ଆଜିର ମୁଖ୍ୟ ଉଦ୍ଦେଶ୍ୟ କି ଆମେ ତିନି ଜଣଙ୍କୁ କରିଛୁ ଏବଂ ତା'ର ତଦନ୍ତ ଠିକ୍ ଭାବରେ ହେଇଛି। ସମୟ ଲାଗିଲା ଯେହେତୁ ତଦନ୍ତ ଆମେ ଠିକ୍ ଭାବରେ କରୁଥିଲୁ, ତା'ର ସବୁ ଆଙ୍ଗେଲ୍ରୁ ତଦନ୍ତ କରୁଥିଲୁ, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ରେଜିଷ୍ଟ୍ରେସନ୍ ନମ୍ବର OD 28 4754 ଆଉ ଟ୍ରଲି ହାଭିଂ ରେଜିଷ୍ଟ୍ରେସନ୍ ନମ୍ବର OD 28 4755। ମାଷ୍ଟର୍ ମାଇଣ୍ଡ ଏବେ ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ରୁ ଭାସ୍କର ବିଶ୍ୱାଳ ହିଁ ଲାଗୁଛନ୍ତି, ଯିଏ ପ୍ରିନ୍ସିପାଲ୍ ଆକ୍ୟୁଜ୍ଡ। ଆଉ 8 ତାରିଖ ଗୋଟେ ଫୋନ୍ ଯାଇଥିଲା ଛବିଳ ସ୍ୱାଇଁ ପାଖରୁ, ସେ ଯିଏ ଡିସିଜ୍ ଥିଲେ ତାଙ୍କୁ କହିଲେ ଆସ ଆମେ ଗୋଟେ ମିଳାମିଶା କରିବା, ବସିବା, ଟିକେ କଥାବାର୍ତ୍ତା ହେବା। ତାପରେ ସେମାନଙ୍କର ଭିତରେ ସେ କିଛିଟା ମଦ ବି ପିଇଲେ। ତାପରେ ଭାସ୍କର ବିଶ୍ୱାଳକୁ ଏମାନେ ଜଣାଇଥିଲେ କି ଏମାନେ ଅଲରେଡ଼ି ଅଛନ୍ତି ଫରେଷ୍ଟ ଗେଟ୍ ପାଖରେ, ତ ଯାଜପୁରରୁ ତାକୁ ଡକାହେଇଥିଲା ଫରେଷ୍ଟ ଗେଟ୍ରେ। ଛବିଳ, ପ୍ରଭାକର, କାଳିଦାସ ତିନି ଜଣ ମିଶିକି ବସିଲେ। ବସିଲା ପରେ ସେମାନେ କାଳିଦାସକୁ ନେଇକି ଗଲେ ସ୍ପଟ୍କୁ ନେଇକି ଗଲେ। ସେହି ସମୟରେ ଭାସ୍କର ବିଶ୍ୱାଳ ଟ୍ରାକ୍ଟରଟା ଧରିକି ଆସିଛନ୍ତି, ତାକୁ ଟିକେ ପିଟି ଦେଇଛନ୍ତି, ସେ ପଡ଼ିଯାଇଛି। ତାପରେ ପୁଣି ଆଗକୁ ଯାଇକି ପଛକୁ ତା ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି। ତ ତାପରେ ଏଇଟା ତାପରେ ଆମେ ଖବର ପାଇଲୁ, ଆଇସିୟୁ ଖବର ମଧ୍ୟ ପାଇଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଇସିୟୁ ସ୍ପଟ୍କୁ ଗଲେ, ସ୍ପଟ୍କୁ ଗଲା ପରେ ସେ ସେଠି ଭାସ୍କରକୁ ଆପାରେଣ୍ଟଲି ତାଙ୍କର ଲଭ୍ ଆଫେୟାର ହିଁ ଲାଗୁଛି, ତଦନ୍ତ କରୁଛୁ। ନିହାତି ଭାବରେ ଲୋକଙ୍କର ଆୱେର୍ନେସ୍ ଏବଂ ଲୋକ ଯେଉଁ ଆସିଲେ ଏବଂ କହିଲେ ସେଇଟା ତା ଉପରେ ଡାଉଟ୍ ହେଲା, ଏବଂ ସେ ଯେଉଁ ପ୍ରକାର CD ଆମକୁ ଦେଲେ ଯେଉଁଠି ଭାସ୍କର ବିଶ୍ୱାଳ କନଫେସ୍ କରିଛନ୍ତି, ତ ସେଇଟା ତ ଆମ ମନରେ ଡାଉଟ୍ ଉଦ୍ରେକ କଲା ଏବଂ ଆମେ ସେଇ ଲାଇନ୍ରେ ତଦନ୍ତ କଲୁ। ତ ଆମେ ଫାଇଣ୍ଡ ଆଉଟ୍ କଲୁ କି ଏଇଠି ଏ ତିନି ଜଣ ଲୋକଙ୍କର ଇଏ ଅଛି, ଇନଭଲ୍ଭମେଣ୍ଟ ଅଛି କେସ୍ରେ। ଲୋକମାନଙ୍କୁ ବି ଆମେ ଫାଇଣ୍ଡ ଆଉଟ୍ କରୁଛୁ, ଆମକୁ କିଛି କିଛି ଏଭିଡେନ୍ସ ମିଳିଛି, ଜଲ୍ଦି ଆମେ ଅଧିକ ଆରେଷ୍ଟ ମଧ୍ୟ କରିପାରୁଛୁ। ଗଜପତିରୁ ଲୋକନାଥ ପଣ୍ଡାଙ୍କ ବ୍ୟୁରୋ ରିପୋର୍ଟ, ହାଇ ୱାଇଏ ନ୍ୟୁଜ୍।